ଦେଖନ୍ତୁ ଜୀବନ ଦା ସିଏ ତିନି ଥର ଏଠି ବିଧାୟକ ଥିଲେ, ଜିଲ୍ଲା ସଭାପତି ଥିଲେ, ବ୍ରିଟ୍ର ଚେୟାରମ୍ୟାନ୍ ଥିଲେ, ଆଉ କୋଅପରେଟିଭ୍ ବ୍ୟାଙ୍କର ବି ଚେୟାରମ୍ୟାନ୍ ଥିଲେ। ତେଣୁ ବହୁତ ଭାବରେ ସେ ଜିଲ୍ଲାକୁ ସେବା ଦେବା ସହିତ ବହୁତ ଲୋକଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ବି ଡେଭଲପ୍ ହୋଇଥିଲା, ସାଙ୍ଗଠନିକ ସମ୍ପର୍କ ବି ଥିଲା। ସୁତରାଂ ସେ ଜଣେ ପୋଟେନ୍ସିଆଲ୍ ଲୋକ ରାଜନୀତି କ୍ଷେତ୍ରରେ, ତାଙ୍କର ଯୋଗଦାନ ଦ୍ୱାରା ନିଶ୍ଚୟ ଦଳ ବି ଶକ୍ତିଶାଳୀ ହେବ। ସେ ଦୃଷ୍ଟିରୁ ଜୀବନ ଦାଙ୍କର ପ୍ରଶଂସକ ଶୁଭେଚ୍ଛୁ, ଅନ୍ୟମାନେ ବି ଏଥିରେ ୟା ପରେ ପରେ ଆମ ଦଳରେ ମିଶିବେ। ଏବଂ ସେ ଯେମିତି ନଦୀରେ ଗୋଟେ ଧାର ଯୋଡ଼ିଲେ ନଦୀ ପ୍ରସାରିତ ହୁଏ, ସେମିତି ଧୀରେ ଧୀରେ ଏସବୁ ଯୋଡ଼ୁଛନ୍ତି ଭାରତୀୟ ଜନତା ପାର୍ଟି ସହିତ। ଭାରତୀୟ ଜନତା ପାର୍ଟିର କାୟା କଳେବର ସଂଗଠନ ବିସ୍ତାରିତ ହେଉଛି, ସୁଦୃଢ଼ୀକରଣ ହେଉଛି। ଦେଖନ୍ତୁ ପ୍ରଥମ କଥା ହେଉଛି ଯେ ଗୋଟେ ଏତେ ବଡ଼ ଦଳ, କାହାର କୌଣସି ବ୍ୟକ୍ତିଗତ କ'ଣ ଇଏ ଥିବ ତାକୁ ସବୁ ଏତେ ଗୁରୁତ୍ୱ ଦେଲେ ହେବ କି? ସେମିତି ନାହିଁ, ଦଳର ସମସ୍ତ କର୍ତ୍ତୃତ୍ୱବାନ ଲୋକମାନେ ବସିକି ନିଷ୍ପତ୍ତି କରିଛନ୍ତି। ସୁତରାଂ ଆମେ ଦଳରେ କାହାକୁ ମିଶେଇବା ନିମିତି କଥା ନା, ଆମ ଦଳର ଦ୍ୱାର ସମସ୍ତ ପାଇଁ ଖୋଲା ଅଛି। ସେଥିରୁ ଆମ ଦଳର ରାଜ୍ୟ ଏବଂ କେନ୍ଦ୍ରୀୟ ନେତାମାନେ ମଧ୍ୟ ଏଇ କଥା କହିସାରିଛନ୍ତି, ଦଳର ନୀତି ହେଉଛି ଯେଉଁମାନେ ଦଳର ବିଚାରଧାରାରେ ଉଦ୍ବୁଦ୍ଧ ହୋଇକି ଆସିବାକୁ ଚାହିଁବେ ସେମାନେ ଆମ ଦଳରେ ମିଶିପାରିବେ।